ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ପ୍ରଥମ ଟେଷ୍ଟ ସିରିଜ୍। ଏହି ପ୍ରଥମ ଟେଷ୍ଟ ସିରିଜ୍ ଭାରତ ହାରିଯିବାର ସମ୍ଭାବନା ଅଧିକ ରହିଛି। ହଁ ଦର୍ଶକ ବନ୍ଧୁ, ପ୍ରଥମ ଇନିଂସରେ ଭାରତୀୟ ଦଳ ଇଂଲଣ୍ଡ ଉପରେ ମାତ୍ର 6 ରନ୍ର ସାମାନ୍ୟ ଅଗ୍ରଣୀ କରିଛି। ଟିମ୍ ଇଣ୍ଡିଆର ପ୍ରଥମ ଇନିଂସରେ 471 ରନ୍ କରିଥିଲା ବେଳେ ଅନ୍ୟପକ୍ଷରେ ଇଂଲଣ୍ଡ ଦଳ ପ୍ରଥମ ଇନିଂସରେ 465 ରନ୍ରେ ଶେଷ ହୋଇଯାଇଥିଲା। ଓଲି ପପ୍ ଏବଂ ହ୍ୟାରି ବ୍ରୁକ୍ ବ୍ୟତୀତ ଇଂଲଣ୍ଡର କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ଇନିଂସ ଖେଳିପାରି ନଥିଲେ। ଏହା ସତ୍ତ୍ୱେ ଇଂରେଜୀ ଦଳ 465 ରନ୍ କରିବାକୁ ସକ୍ଷମ ହୋଇଥିଲା। ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବଡ଼ ଭୁଲ ସବୁ କରିଥିଲା, ଯାହା ଯୋଗୁଁ ସେମାନେ ପ୍ରଥମ ଇନିଂସରେ କେବଳ 6 ରନ୍ରେ ସାମାନ୍ୟ ଅଗ୍ରଣୀ ହାସଲ କରିଥିଲେ। ଯଦି ଭାରତ ଅଧିକ ରନ୍ ସ୍କୋର କରିଥାନ୍ତି ତେବେ ମ୍ୟାଚ୍ ହାତେଇ ପାରିବାର ସମ୍ଭାବନା ଅଧିକ ଥିଲା। ହ୍ୟାରି ବ୍ରୁକ୍ ଶୂନ୍ୟରେ ଆଉଟ୍ ହୋଇଥିଲେ, କିନ୍ତୁ ବୁମରା ସେ ବଲ୍ଟିକୁ ନୋ ପକାଇଥିଲେ ଏବଂ ଟିମ୍ ଇଣ୍ଡିଆର 6ଟି କ୍ୟାଚ୍ ଛାଡ଼ିଥିଲା ବେଳେ ବ୍ରୁକ୍ ଏବଂ ପୋପ୍ଙ୍କ 2ଟି ଜୀବନଦାନ ପାଇଥିଲେ। ଶାର୍ଦ୍ଦୁଲ ଠାକୁରଙ୍କୁ ବିଶ୍ୱାସ ସଠିକ୍ ସ୍ଥାନରେ ବୋଲିଂ ଦିଆଯାଉନଥିଲା।